ପାକିସ୍ତାନର ପ୍ରତିଟି ବ୍ୟକ୍ତି ଚାହାନ୍ତି ମୋଦି ନିର୍ବାଚନରେ ପରାଜିତ ହୁଅନ୍ତୁ। ଏକ୍ଜିଟ୍ ପୋଲ୍ ଦେଖି ଡରିଯାଇଛି ପୁରା ପାକିସ୍ତାନ। କହିଲା ମୋଦି ଯଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ ତାହେଲେ ନମସ୍କାର। ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନ 2024ର ଫଳାଫଳ ଘୋଷଣା କରାଯିବ। କିନ୍ତୁ ଏହା ପୂର୍ବରୁ ସମସ୍ତ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ଭାଜପା ତୃତୀୟ ଥର ପାଇଁ ଦେଶରେ ପୁଣି ଥରେ ସରକାର ଗଠନ କରିବ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇପାରିବେ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ ଏନ୍ଡିଏ 346ରୁ ଅଧିକ ଆସନ ପାଇବ। ଏକ୍ଜିଟ୍ ପୋଲ୍ ଆକଳନ ଆସିବା ପରେ ଚାଇନା ଏବଂ ପାକିସ୍ତାନ ଏହାର ପ୍ରତିକ୍ରିୟା ରଖିଛନ୍ତି। ଭାରତ ସହିତ ସମ୍ପର୍କ ସୁଦୃଢ଼ ହେବ ବୋଲି ଚାଇନା ଆଶା ରଖିଥିବା ବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ଭୟରେ ରହିଛି। ପାକିସ୍ତାନ କହିଛି ଯେ ନରେନ୍ଦ୍ର ମୋଦି ଆମ ବିରୋଧରେ ଆକ୍ରମଣାତ୍ମକ ନୀତି ଆପଣେଇବେ। ତେବେ ଚାଇନାର ବିଶେଷଜ୍ଞମାନେ କହିଛନ୍ତି ମୋଦିଙ୍କ ଘରୋଇ ତଥା ବୈଦେଶିକ ନୀତିରେ ନିରନ୍ତରତା ରହିବ, କାରଣ ସେ ଦେଶର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଉଦ୍ୟମ ଜାରି ରଖିବେ। ସ୍ଥିର ବିକାଶର ପଥରେ ସମ୍ପର୍କକୁ ଫେରାଇ ଆଣିବେ ଏବଂ ମତଭେଦ ଦୂର କରିବା ପାଇଁ ଖୋଲା ଯୋଗାଯୋଗ ବଜାୟ ରଖିବା ପାଇଁ ଚାଇନା ସହିତ ସହଯୋଗ କରିବା ଉପରେ ବିଶ୍ଳେଷଜ୍ଞମାନେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଫେରିବେ ବୋଲି ପୂର୍ବାନୁମାନ କରାଯାଇଥିବା ଏକ୍ଜିଟ୍ ସର୍ଭେରେ ପାକିସ୍ତାନ ବର୍ତ୍ତମାନ କମ୍ପୁଛି। ପ୍ରଧାନମନ୍ତ୍ରୀ ମୋଦି ଏହା ବିରୁଦ୍ଧରେ ଆକ୍ରମଣାତ୍ମକ ନୀତି ଆପଣେଇବେ ବୋଲି ପାକିସ୍ତାନ ଭୟ ଆରମ୍ଭ କରିଦେଇଛି। ପାକିସ୍ତାନର ବୈଦେଶିକ ସଚିବ ଅଜାଦ ଚୌଧୁରୀ କହିଛନ୍ତି ଟ୍ରାକ୍ ରେକର୍ଡରୁ ଜଣାପଡ଼ୁଛି ଯେ ମୋଦି ନିର୍ବାଚନ ମାନିଫେଷ୍ଟୋ ଲାଗୁ କରୁଛନ୍ତି, ତେଣୁ ଏଥର ସେ ଭାରତକୁ ହିନ୍ଦୁ ରାଜ୍ୟ କରିବା ଏବଂ ପାକିସ୍ତାନ ପ୍ରତି ଆକ୍ରମଣାତ୍ମକ ନୀତି ଆପଣେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ତେବେ ପାକିସ୍ତାନର ପ୍ରତ୍ୟେକଟି ବ୍ୟକ୍ତି ଚାହାନ୍ତି ମୋଦି ନିର୍ବାଚନରେ ପରାଜିତ ହୁଅନ୍ତୁ, ଏଭଳି କିଛି କହିଛନ୍ତି ପାକିସ୍ତାନର ଭାଜପାକୁ ଟାର୍ଗେଟ୍ କରୁଥିବାର ମନ୍ତ୍ରୀ ଫାୱାଦ। ପାକିସ୍ତାନର ପ୍ରତ୍ୟେକଟି ବ୍ୟକ୍ତି ନରେନ୍ଦ୍ର ମୋଦି ନିର୍ବାଚନ ହାରିଯାଆନ୍ତୁ ବୋଲି ସେ ଚାହାନ୍ତି। ସେମାନେ ମୋଦିଙ୍କୁ ହରାଇବା ଲାଗି ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ ଏବଂ ମମତା ବାନାର୍ଜୀଙ୍କୁ ଆଗତୁରିଆ ଶୁଭକାମନା ବି ଜଣାଇଛନ୍ତି। କିଛି ଏଭଳି ବୟାନ ଦେଇ ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫାୱାଦ ଚୌଧୁରୀ, ତାଙ୍କର ଏହି ବୟାନକୁ ନିର୍ବାଚନ ପ୍ରଚାରରେ ପ୍ରସଙ୍ଗ ମଧ୍ୟ କରାଯାଇଥିଲା। କଂଗ୍ରେସ, ଆପ୍ ଏବଂ ଟିଏମ୍ସିକୁ ଭାଜପା ଟାର୍ଗେଟ୍ କରୁଥିବାର ଦେଖିବାକୁ ମିଳିଛି। ଫାୱାଦ କହିଛନ୍ତି କାଶ୍ମୀର ହେଉ ଅଥବା ଭାରତର ବାକି ସମସ୍ତ ମୁସଲମାନ, ଏବେ ଯେଉଁଭଳି କଟ୍ଟରପନ୍ଥୀ ଚିନ୍ତାଧାରାର ସାମ୍ନା ସେମାନେ କରୁଛନ୍ତି, ସେଠାର ବାକି ଅଳ୍ପ ସଂଖ୍ୟକ ଏବେ ଯେଉଁଭଳି ସ୍ଥିତିର ସମ୍ମୁଖୀନ ବି ହେଉଛନ୍ତି, ଏହା ଜରୁରୀ ଯେ ନରେନ୍ଦ୍ର ମୋଦି ନିର୍ବାଚନରେ ହାରିଯାଆନ୍ତୁ। ପାକିସ୍ତାନର ପ୍ରତ୍ୟେକଟି ବ୍ୟକ୍ତି ତାହା ହିଁ ଚାହୁଁଛନ୍ତି। ଏହା ଫଳରେ ହିନ୍ଦୁସ୍ତାନ ଏବଂ ପାକିସ୍ତାନ ସମ୍ପର୍କ ସୁଧୁରିପାରେ, ପାକିସ୍ତାନରେ ବି ହିନ୍ଦୁସ୍ତାନରେ ବି। ପାକିସ୍ତାନରେ ହିନ୍ଦୁସ୍ତାନକୁ ନେଇ ଘୃଣା ନାହିଁ, ହେଲେ ହିନ୍ଦୁସ୍ତାନରେ ଭାଜପା ଏବଂ ଆର୍ଏସ୍ଏସ୍ ପାକିସ୍ତାନକୁ ନେଇ ଘୃଣା ସୃଷ୍ଟି କରୁଛନ୍ତି, ମୁସଲମାନଙ୍କୁ ନେଇ ଘୃଣା ସୃଷ୍ଟି କରୁଛନ୍ତି। ଆମର ଦାୟିତ୍ୱ ହେଉଛି ଯେ ଏହି ଘୃଣାର ଯିଏ କର୍ତ୍ତା ଧର୍ତ୍ତା ତାଙ୍କୁ ପରାଜିତ କରିବା। ସେ ଆହୁରି ମଧ୍ୟ କହିଛନ୍ତି ମୁଁ ଭାବୁଛି ଯେ ଭାରତର ଭୋଟର ଆଦୌ ମୂର୍ଖ ନୁହନ୍ତି, ତାଙ୍କୁ କେଉଁଥିରେ ଲାଭ ଜଣା ନାହିଁ। ପାକିସ୍ତାନ ସହିତ ସମ୍ପର୍କ ଭଲ ହେବାରେ ଭାରତକୁ ହିଁ ଲାଭ ଅଛି, ଭାରତକୁ ଏକ ପ୍ରଗତିଶୀଳ ଦେଶ ଭାବରେ ଆଗକୁ ବଢ଼ାଇବା ଉଚିତ, ଏଥିପାଇଁ ମୋଦି ଏବଂ ତାଙ୍କର ଉଗ୍ର ବିଚାରଧାରାକୁ ହରାଇବାକୁ ହେବ। ତେବେ ଯିଏ ବି ହରାନ୍ତୁ, ରାହୁଲ, କେଜରିୱାଲ ନଚେତ ମମତା ବାନାର୍ଜୀ, ସମସ୍ତଙ୍କୁ ଆଗତୁରିଆ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଭାରତର ନିର୍ବାଚନର ଫଳାଫଳ ବର୍ତ୍ତମାନ ଘୋଷଣା କରିବାର ସମୟ ପାଖେଇ ଆସିଛି, ଆଉ ଏ ସମୟରେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଉଠିଛି ପାକିସ୍ତାନ। ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଆଧାର କରି ବର୍ତ୍ତମାନ କମ୍ପୁଛି ପାକିସ୍ତାନ ଏବଂ ବିଳିବିଳେଇ କହୁଛି ବିଭିନ୍ନ ପ୍ରକାରର କଥା। ପାକିସ୍ତାନ କହିଛି ଯେକୌଣସି ସମୟରେ ପରମାଣୁ ବୋମା ବ୍ୟବହାର କରିପାରେ। କହିଲା ଆମର ନୋ ଫାଷ୍ଟ ୟୁଜ୍ ନୀତି ନାହିଁ। ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାରରେ ପାକିସ୍ତାନ ପ୍ରଥମ ବ୍ୟବହାର ନୀତି ଅନୁସରଣ କରୁନାହିଁ।
ଦେଶର ଆଣବିକ ଅସ୍ତ୍ର ପ୍ରତିରୋଧର ବିକାଶ ପାଇଁ ଏବଂ ଶତ୍ରୁଙ୍କ ବିପଦକୁ ଦୃଷ୍ଟିରେ ରଖି ଏହା ବ୍ୟବହାର କରାଯିବ। ପାକିସ୍ତାନର ନ୍ୟାସନାଲ କମାଣ୍ଡ ଅଥରିଟିର ପରାମର୍ଶଦାତା ତଥା ପାକିସ୍ତାନୀ ସେନାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଖାଲିଦ ଅହମ୍ମଦ କିଡୱାଲ ଏକଥା କହିଛନ୍ତି। ପାକିସ୍ତାନରେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ନ୍ୟାସନାଲ କମାଣ୍ଡ ଅଥରିଟିର ମହତ୍ତ୍ୱପୂର୍ଣ୍ଣ ଅଧିକାର ରହିଛି। ପାକିସ୍ତାନରେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଏହି କର୍ତ୍ତୃପକ୍ଷଙ୍କ ସୁପାରିଶ କ୍ରମେ ହିଁ ନିଆଯିବ। 1998ରେ ପାକିସ୍ତାନର ପରମାଣୁ ପରୀକ୍ଷଣର 26ତମ ବାର୍ଷିକୀ ପାଳନ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କିଡୱାଇ କହିଛନ୍ତି ଯେ ଆଣବିକ ଅସ୍ତ୍ର ପ୍ରସଙ୍ଗରେ ପାକିସ୍ତାନ କୌଣସି ପ୍ରଥମ ବ୍ୟବହାର ନୀତି ବା ଫାଷ୍ଟ ୟୁଜ୍ ନୀତି ନାହିଁ। ସେ ଏହାକୁ ଜୋର ଦେଇ କହିଛନ୍ତି ଏବଂ ପାକିସ୍ତାନ ଏପରି ନୀତି ନାହିଁ ବୋଲି ସେ କହିଛନ୍ତି। ଶତ୍ରୁ ପ୍ରସ୍ତୁତି ଏବଂ ପରିସ୍ଥିତିକୁ ଦେଖିବା ପରେ ପାକିସ୍ତାନ ଆଣବିକ ଅସ୍ତ୍ର ବ୍ୟବହାର କରିବ। କିଡୱାଲ ମଧ୍ୟ ପାକିସ୍ତାନ ଷ୍ଟ୍ରାଟେଜିକ୍ ପ୍ଲାନ୍ ଡିଭିଜନର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ନେଇ ପାକିସ୍ତାନର ନୀତି ଆରମ୍ଭରୁ ହିଁ ଅସ୍ପଷ୍ଟ ରହିଛି, କିନ୍ତୁ ନ୍ୟାସନାଲ କମାଣ୍ଡ ଅଥରିଟିର ଉପଦେଷ୍ଟାଙ୍କ ବିବୃତ୍ତି ସ୍ପଷ୍ଟ କରିଛି ଯେ ଆତ୍ମମୂଲ୍ୟାଙ୍କନ ଆଧାରରେ ପାକିସ୍ତାନ ଯେକୌଣସି ସମୟରେ ଆଣବିକ ଅସ୍ତ୍ର ବ୍ୟବହାର କରିପାରିବ। କିଡୱାଇ କହିଛନ୍ତି ଯେ ଭାରତର ଉତ୍ସାହୀ ନେତୃତ୍ୱ କିମ୍ବା ଅନ୍ୟ କାହାର ଏହି ପ୍ରସଙ୍ଗରେ କୌଣସି ଭୁଲ ବୁଝାମଣା ହେବା ଉଚିତ ନୁହଁ। ବନ୍ଧୁ ଏବଂ ଶତ୍ରୁମାନେ ଆମର ନୀତି ବିଷୟରେ କୌଣସି ସନ୍ଦେହ କରିବା ଉଚିତ ନୁହଁ। ପାକିସ୍ତାନର ଆଣବିକ ଅସ୍ତ୍ର ଏହାକୁ ବ୍ୟବହାର କରିବାର ବ୍ୟବସ୍ଥା ସର୍ବଦା ପ୍ରସ୍ତୁତ ଅଟେ। ପାକିସ୍ତାନ ନେତୃତ୍ୱରେ ମଧ୍ୟ ଭାରତୀୟ ନେତୃତ୍ୱକୁ ଆଖିରେ ଦେଖିବା ଏବଂ ପୂର୍ଣ୍ଣ ସାହସ ସହିତ କଥାବାର୍ତ୍ତା କରିବାର କ୍ଷମତା ରହିଛି। କିଡୱାଇ କହିଛନ୍ତି ପାକିସ୍ତାନୀ ସେନାର ପ୍ରତ୍ୟେକ କ୍ଷେତ୍ରରେ ପର୍ଯ୍ୟାପ୍ତ ପ୍ରତିରୋଧ କ୍ଷମତା ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଉପରେ ଆଧାର କରି ଏଥିରେ ଉଭୟ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଅସ୍ତ୍ରମାନ ରହିଛି। ଏଗୁଡ଼ିକ ମାଧ୍ୟମରେ ସେନା ଶତ୍ରୁର ପ୍ରତ୍ୟେକ ଆହ୍ୱାନର ସାମ୍ନା ଏବଂ ମୁକାବିଲା କରିବାରେ ସକ୍ଷମ ଅଟେ। ଏହା ସହିତ ପାକିସ୍ତାନ ଏହି ଅଞ୍ଚଳରେ ରଣନୀତିକ ସନ୍ତୁଳନ ବଜାୟ ରଖିବାରେ ସକ୍ଷମ ହୋଇଛି। ପାକିସ୍ତାନର ଆଣବିକ କ୍ଷମତା ଏହି ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାରେ ସଫଳ ଅଟେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।